Praise the Lord everyone. ମୋର ପ୍ରିୟର ଭାଇ ଭଉଣୀମାନେ, ଗୋଟେ ମଣିଷ ବା ଗୋଟେ ଛୋଟ ପିଲା ଯେତେବେଳେ ସ୍କୁଲ ଯାଏ, ସେ ଜଗତର ଜ୍ଞାନକୁ ଆଚିଭ୍ କରେ। କିନ୍ତୁ ଗୋଟେ ମଣିଷ ଯେତେବେଳେ ପ୍ରଭୁଙ୍କ ଲୋକ, ଗୋଟେ ଯଦି ମଣିଷ ଯେତେବେଳେ ଚର୍ଚ୍ଚ ଯାଏ, ସେ ସ୍ୱର୍ଗୀୟ ଜ୍ଞାନକୁ ସେ ଲାଭ କରେ। ଯେମିତି ଗୋଟେ ମଣିଷ ସ୍କୁଲ ଗଲେ କିଛି ଗୋଟେ ହେବା ପାଇଁ, କିଛି ଗୋଟେ ତା ଲାଇଫରେ ଫ୍ୟୁଚର ପାଇଁ ଗୋଟେ କିଛି ହେବା ପାଇଁ ସେ ସ୍କୁଲ ଯାଏ। ସ୍କୁଲ ଗଲେ ସେ ଜ୍ଞାନକୁ ଅର୍ଜନ କରେ। କିନ୍ତୁ ଯେତେବେଳେ ଜଣେ ମଣିଷ ଚର୍ଚ୍ଚକୁ ଯାଏ, ପରମେଶ୍ୱରଙ୍କ ଉପସ୍ଥିତିକୁ ଯାଏ, ତ ସେତେବେଳେ ସେ ସ୍ୱର୍ଗୀୟ ଜ୍ଞାନ ଆଚିଭ୍ କରେ। ତା ସାଙ୍ଗରେ ସେଇ ସମସ୍ତ ବିଷୟ ଆଚିଭ୍ କରେ, ଯୋଉଟା କି ଜଗତଠୁ ସେ ପାଇପାରିବ ନାହିଁ, କିନ୍ତୁ ପରମେଶ୍ୱର ତାକୁ ଦିଅନ୍ତି, ଯେତେବେଳେ ସେ ସର୍ବଦା ବିଶ୍ରାମ ବାରକୁ ପବିତ୍ର ବୋଲି ମାନ୍ୟ କରେ। ତ ସର୍ବଦା ଆମକୁ ପ୍ରତ୍ୟେକ, ମୁଁ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ କହିବାକୁ ଚାହେଁ ଯେ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କ ଠାରେ, କେବଳ ସଣ୍ଡେ ନୁହେଁ, କିନ୍ତୁ ପ୍ରତ୍ୟେକ ଦିନ ଯେତେବେଳେ ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ଯିବା, ତାହେଲେ ଆମେ ନୂତନ ନୂତନ ଜ୍ଞାନକୁ ଆମେ ଅର୍ଜନ କରିବା, ଯୋଉଟା କି ଜଗତରେ ନୁହଁ, କିନ୍ତୁ ସ୍ୱର୍ଗରୁ ଆସେ। ପରମେଶ୍ୱର ସେ ଜ୍ଞାନ ଦେବେ, ଆଉ ଯୋଉ ଜ୍ଞାନ କି ଲୋକମାନେ ଆଶ୍ଚର୍ଯ୍ୟ ହେବେ। ସେ ଛୋଟ ହଉ ନା ସେ ବଡ ହଉ, ଯେକୌଣସି ଲୋକ ହଉ ନା କାହିଁକି, ଯେତେବେଳେ ସେ ପରମେଶ୍ୱରଙ୍କ ପ୍ରେଜେନ୍ସକୁ ଯାଏ, ସେ କିଛି ଅଦ୍ଭୁତ ଜ୍ଞାନକୁ ସେ ଅର୍ଜନ କରେ। ତ ମୁଁ ବିଶ୍ୱାସ କରୁଛି, ପ୍ରତ୍ୟେକ ପରମେଶ୍ୱରଙ୍କ ଉପସ୍ଥିତିରେ ପ୍ରତ୍ୟେକ ଦିନ ଯିବେ। ପ୍ରତ୍ୟେକ ଦିନ ଆମେ ଯିବା। ଆମେ। Praise the Lord.